श्री गणेशाय नमः। नमस्कार बंधुगण, जय जगन्नाथ। आज होछि महालक्ष्मी अति प्रिय बार गुरुवार। आसंतो प्रथमे श्री महालक्ष्मी स्तुति करिबा, तापरे पद्मपुराण आरंभ करिबा। 5 मिनिट हेउ पछे शुणिबाको निश्चय चेष्टा करंतो। श्री महालक्ष्मी स्तुति। जय जय महालक्ष्मी विष्णु घराणी, जय जय महालक्ष्मी संसार पालिनी, जय जय महालक्ष्मी पद्म निवासिनी, जय जय महालक्ष्मी दुख विनाशिनी, जय जय महालक्ष्मी अति दयावती, तुम्भ पाद पंकजरे रहु मोर मति, किंचिते सुदया मते कर महामाई, अति दुखरे पड़िण डाकुअछि मोहि, विपद भंजनी तोर नाम अटे जेण, विपदरे पड़ी मोहि डाकुअछि तेणु, न जाणई तोर भक्ति अति मूढ़ मति, कर जोड़ी करुअछि तोते मोहि स्तुति, तोर नाम अछि जेते के कहि पारिबो, ब्रह्मा नारदंकु जाहा अटई दुर्लभ, संक्षेपित हर नाम करुछि गायन, जगत जननी मोते हुआ सुप्रसन्न, प्रथमे तो नाम लक्ष्मी कमला, द्वितीये तृतीये तो नाम पद्मा, चतुर्थे हरिप्रिये, पंचमे दारिद्र्य भंजनी तो नाम ख्यात, षष्ठरे विमला अटु तु हि जगन्मात, सप्तमे जगमोहिनी चंचला अष्टमे, नवमे जानकी रमा नाम तो दशमे, ए 10 नाम को प्रति दिन जे स्मरई, दारिद्र्य व्यथा ताहार लेसे न रहई, तो नाम जपिले दरिद्रता हुए दूर, धन संपदरे पूर्ण हुई भंडार, तोर नाम धरि जेहु वाणिज्य करई, बहु अर्थ लाभ तार निश्चय हुई, जगत जननी तु कमला नाम बहु, जे तोते भक्ति रे डाके ताहा घरे थाऊ, जाहाको सुदया करू से हुए धनाढ़, नारी शिरोमणि नाही तो ठारू के बड़, किटु ब्रह्म जाए समस्तंकु देउ पड़ी, तो नाम चिंतिले दुख कष्ट जाए छाड़ी, तोर द्रोही मानंकु मा अन्न न मिल
ଯେତେ ଅରଜିଲେ ପେଟ କେବେ ନ ପୁରଇ, ତୋହର ଚରିତ କର୍ଣ୍ଣ ଦେଇ ଯେ ଶୁଣଇ, କିଏ ବା ଭକତି ଭାବେ ମନରେ ଗୁଣଇ, ତାହାର ଦରିଦ୍ରପଣ ଯାଏ ଦୂର ହୋଇ, ସର୍ବଦା ପ୍ରସନ୍ନ ତାକୁ ହେଉ ମହାମାଇ। ଏଣୁ ତୋ ଚରଣେ ମାଗ କରୁଛି ବିନତି, ଦୟା କରି ମାଗ ଫେଡ଼ ଏ ଘୋର ବିପତ୍ତି। କିଞ୍ଚିତରେ ନେତ୍ର ଢାଳି ଚାହିଁ ଦିଅ ମତେ, ମୁହିଁ ଅରକ୍ଷିତ ଜନ ଆଶ୍ରା କଲି ତୋତେ। ତୋର ପାଦ ବିନୁ ମୋର ଅନ୍ୟ ଗତି ନାହିଁ, ବିପଦ ଭଞ୍ଜନେ ମାଗ ମୋତେ କର ତ୍ରାହି। ଏବେ ଆସନ୍ତୁ ଆରମ୍ଭ କରିବା ପଦ୍ମ ପୁରାଣ। ଆଜିର ବିଷୟ ରହିଛି ଗନ୍ଧିନୀ ମାଲୁଣୀ ପତ୍ର ଘେନି ସୁଲୋଚନାପୁରକୁ ଗମନ। ଶୁଣି ସେ ଗନ୍ଧିନୀ କଲା ଯିବାକୁ ସମ୍ମତ, ପତ୍ର ଘେନି ସ୍ୱହସ୍ତରେ ଲେଖେ ରାଜସୂତ। ଆଗ ସୁଲୋଚନା ଗୁଣା କର ରତନୟା, ସାବଧାନ ହୋଇ ପଢ଼ ଲେଖିଅଛି ଯାହା। ଜମ୍ବୁଦ୍ୱୀପେ ତାଳ ଧ୍ୱଜ ବୋଲିଣ ରାଜନ, ବିକ୍ରମ ବୋଲିଣ ରାଜା ମୁଁ ତାର ନନ୍ଦନ। ମାଧବ ବୋଲିଣ ନାମ ଅଟଇ ମୋହର, ସୁବୁଦ୍ଧି ପଣ୍ଡିତ ଯୁବା ପରମ ସୁନ୍ଦର। ଦିନେ ମୁହିଁ ମୃଗୟାରୁ ଫେରି ଆସୁଥିଲି, ପୋଖରୀ କୂଳରେ ଚନ୍ଦ୍ର କଳାକୁ ଦେଖିଲି। ପରମା ସୁନ୍ଦରୀ ସେହି ସୁବାହୁର ନାରୀ, ତିନି ପୁରେ ତାକୁ କେହି ନାହିଁ ସମସରି। ଦେଖି ତାକୁ କାମ ବସେ ହେଲି ମୁଁ ଅଚେତ, ବିନୟ ବଚନ ତାକୁ କହିଲି ବହୁତ। ଚାଟୁ କରି ବହୁତ ମୁଁ କହିଲି ବଚନ, କାମରେ କେବେ ତାର ନ ବଳିଲା ମନ। ପତିବ୍ରତା ସ୍ୱାଧୀ ଧର୍ମ ପତ୍ନୀ ସେହି ନାରୀ, ବହୁତ କହିଲା ମୋତେ ପ୍ରବୋଧନା କରି। ବୋଇଲା ମାଧବ ମନେ ନ କର ତୁ ଚିନ୍ତା, ତୋର ଅନୁରୂପେ ଅଛି କହିଦେବି କାନ୍ତା। ଚତୁର୍ଦ୍ଦଶ ଭୁବନରେ ସୁନ୍ଦରୀ ଅଜୟୀ, ଦାସୀ ପଣେ ତାକୁ ସରି ସମମୁ ନୁହଇ। ପ୍ଳକ୍ଷଦ୍ୱୀପେ ଗୁଣା କର ରାଜାର କୁମାରୀ, ସୁଲୋଚନା ବୋଲି ନାମ ଅଟଇ ତାହାରି। ବିସ୍ତାର ଲୋଚନ ଦୁଇ ସୁନ୍ଦର ତାହାର, ତୋତେ ଯୋଗ୍ୟ ସେ କନ୍ୟାକୁ ଯାଇ ଭୋଗ କର। ଅପୂର୍ବ ଯୁବତୀ ସେହି ପଦ୍ମିନୀ ସମ୍ଭୂତ, ଋଷି ଦେବତା ଦେଖିଲେ ହୋଇବେ ମୋହିତ। ତାହା ଅନୁରୂପେ ବର ତିନି ପୁରେ ନାହିଁ, ତୋତେ ଦେଖିବାକୁ ସଖୀ ପେଶିଥିଲା ସେହି। ସେ ତୋର ଦେଖିଲା ରୂପ ସୁଗୁଣ ସୁନ୍ଦର, ଯିବା ବେଳେ କହିଗଲା ମୋହର ଆଗର। ସୁଲୋଚନା ସଖୀ ଯିବା ହେଲା ଅଳ୍ପ ଦିନ,
ବିଭା ସେ ନହିଛି ରାଜା ଯାଅ ହେ ବହନ ଚନ୍ଦ୍ରକଳା ବୋଇଲା ହୋ ଯାଅ ବେଗ ତୁହି ଉଚ୍ଚୈଶ୍ରବା ବଂଶେ ଅସ ଚଢ଼ି ଏକା ହୋଇ ଚନ୍ଦ୍ରକଳା ବୋଲିବାରେ ହେଲି ମୁଁ ସନ୍ତୋଷ ତୁମ୍ଭଠାରେ ସଖୀ ମୋର ବଳିଲା ଯେ ଆସ ତୋ ଚରିତ ପୁଣି ମନ ଉଚ୍ଚାଟ ହୋଇଲା ଭୋଜନ ଶୟନ ପାନ କିଛି ନ ରୁଚିଲା ପିତା ମାତା ରାଜ୍ୟ ଧନ ସକଳ ଛାଡ଼ିଲି ତୋହ ପାଇଁ ସିନ୍ଧୁ ପାର ହୋଇ ନଇଲି ଏ ଦେହ ପ୍ରାଣକୁ ସଖୀ କଲି ମୁଁ ନିରାଶ ତୋ ରୂପ ଗୁଣ ସିନ୍ଧୁରେ ଦେଲି ଜାଣ ଝାସ କାମ କଳା ରସିକା ତୁ ଅପୂର୍ବ ସୁନ୍ଦରୀ ରସିକା ନାଗରୀ ଯୁବା ବୟସୀ କିଶୋରୀ ସୁଧାପାନ ପଦ୍ମ ରୋଗ ଭ୍ରମର କରଇ ଦର୍ଦୁର ନିକଟେ ଥାଇ ସେ ତ ନ ଜାଣଇ ସ୍ୱୟଂ ତୁ ପଦ୍ମିନୀ ହୋଇ ଅଛୁ ଅବତାର କାମ ଶାସ୍ତ୍ରେ ନିପୁଣ ପୁରୁଷ ଭ୍ରମର ସୂର୍ଯ୍ୟ ମେଘ ଦେଖି କଇଁ ଫୁଲ ନ ଫୁଟଇ ଦୂରରୁ ଚନ୍ଦ୍ରକୁ ଦେଖି ବେଗେ ପ୍ରକାଶଇ ସେହି ରୂପେ ଦୂରେ ତୋର ଗୁଣ ମୁଁ ଦେଖିଲି ପ୍ରାଣ ଆଶା ଛାଡ଼ି ସିନ୍ଧୁ ଲଙ୍ଘିଣ ହୋଇଲି ଯେବେ ତୁ ସଜନୀ ମୋତେ କରିବୁ ନିରାଶ ତୁମ୍ଭଠାରେ ସଖୀ ମୋର ବଢ଼ିଲା ମୁଁ ଆସ ତୋର ବିନୁଆନ ଗତି ନାହିଁ ସଖୀ ମୋର ଏକାମ ସାଗରୁ ମୋତେ ଉଦ୍ଧାରିଣ ଧର ଦୈବ ଭିଆଣ ସଖୀ ନ କର ତୁ ଆନ ନୋହିଲେ ଛାଡ଼ିବି ମୁହିଁ ଶରୀର ଜୀବନ ଦାସ କରି କିଣି ମୋତେ ରଖି ତୁ ପାଦରେ ଯଶ କୀର୍ତ୍ତି ରହୁ ତୋର ଏ ମହି ମଣ୍ଡଳେ ଲେଖାର ଅପରାଧ ସଖୀ ନ ଧର ମୋହର ଦୟା ମୋତେ କର ମୁଁ ତ ଚରଣେ କିଙ୍କର ଏମନ୍ତ ଭାଷାରେ ଲେଖା ଲେଖି ନୃପବର ମୁଦି ସହିତରେ ଦେଲା ଗନ୍ଧିନୀ ହସ୍ତର ରତ୍ନ ମୁଦି ଆଉ ଲେଖା ଦୁଇଙ୍କ ଗନ୍ଧିନୀ ଲୁଚାଇ ପୁଷ୍ପ ଭିତରେ ଗଲା ବେଗେ ଘେନି ପ୍ରବେଶ ହୋଇଲା ସୁଲୋଚନାପୁରେ ଯାଇ ସଖୀମାନଙ୍କର ସଙ୍ଗେ ପଶା ସେ ଖେଳଇ ସୁଲୋଚନାର ପତ୍ର ପାଠ ଓ ସଖୀ ସହିତ ପରାମର୍ଶ ଗନ୍ଧିନୀ ପ୍ରବେଶ ଯାଇ ତାର ନିକଟରେ ଲେଖା ତାର ହସ୍ତେ ଦେଲା ପୁଷ୍କର ଭିତରେ ଭୟ ଥର ହର ହୋଇ କମ୍ପଇ ଗନ୍ଧିନୀ ସୁଲୋଚନା ଫିଟାଇ ସେ ଶିରେ ଫୁଲ ଘେନି ପୁଷ୍କର ଭିତରୁ ଲେଖା ସେ ମୁଦି ପାଇଲା ଲୁଚାଇ ଗୁପତେ ଯାଇ ଭିତରେ ପଢ଼ିଲା ସକଳ ପଢ଼ିଣ ସେହି ପଣ୍ଡିତା ନାୟିକା ପ୍ରିୟ ସଖୀ କିଡ଼ା କିଣ କହେ ତାକୁ ଏକା ବୋଇଲା ଗୋ ସଖୀ ପୂର୍ବେ ତୋତେ ପେଶିଥିଲି ଜମ୍ବୁଦ୍ୱୀପ ମାଧବକୁ ଦେଖିବୁ ବୋଇଲି ତୁ ଯାଇ ତାହାର ରୂପ
ଗୁଣକୁ ଦେଖିଲୁ। ଆସିବାର ବେଳେ ଚନ୍ଦ୍ର କଳାକୁ କହିଲୁ। ତୋହର ଆସିବା ତହୁଁ ହେଲା ଅଳ୍ପ ଦିନ। ଆନବର ବରି ପିତା ଅଇଲା ବହନ। ଚନ୍ଦ୍ରକଳା କହିଲା ତା ମାଧବ ଆଗର। ଏବେ ସେ ଅଇଲା ପାର ହୋଇଣ ସାଗର। ଗନ୍ଧିନୀ ମାଳିନୀ ଦ୍ୱାରେ ଅଛଇ ରହିଣ। ଲେଖିଅଛି ଲେଖା ସଖୀ ଗୁପତ କରିଣ। ପୁଷ୍ପ ଛଳେ ଗନ୍ଧିନୀ ଯେ ଲେଖା ଦେଲା ମୋତେ। ଗୁପତେ ତା ପଢ଼ି ସଖୀ କହିଲଇଁ ତୋତେ। ଦୁଃସହ ସଙ୍କଟ ଏବେ ପଡ଼ିଲା ଗୋ ମୋତେ। କି କରିବି କହ ସଖୀ ବିଚାରିଣ ଚିତେ। ଆଜ ଅଧିବାସ କାଲି ହେବ ବିଭାଦିନ। କେଆନ କରିପାରିବ ପିତାର ବଚନ। ପିତା ବୋଲ ଯେଉଁ ପୁତ୍ର ପୁତ୍ରୀ ନ କରନ୍ତି। ଧର୍ମନାଶୀ କଷଣ ସେ ବହୁତ ଲୋଭନ୍ତି। ମାଧବ ମୋ କଥା ଶୁଣି ବିସ୍ମୟ ହୋଇଲା। ମାତା ପିତା ଧନ ରାଜ୍ୟ ସମ୍ପତ୍ତି ଛାଡ଼ିଲା। ମୋର ସୁନ୍ଦର ଗୁଣ ସିନ୍ଧୁରେ ସେ ବୁଡ଼ି। ଅଇଲା ସମୁଦ୍ର ଲଙ୍ଘି ପ୍ରାଣ ଆଶା ଛାଡ଼ି। ତାହାକୁ ନିରାଶ ସଖୀ କରିବି କେମନ୍ତେ। ସେ ମଲେ ପୁରୁଷ ହତ୍ୟା ଲାଗିବଟି ମୋତେ। ମୋହ ଲାଗି ସିନ୍ଧୁ ତରି ଅଇଲା ସେ ଦେଖ। ମୁଁ ତାହାକୁ ଛାଡ଼ିଲେ ଯେ ହୋଇବ ନିରେଖ। କାମ ପ୍ରାୟ ସୁନ୍ଦର ସେ ରାଜାର କୁମର। ମୋହର ନିମନ୍ତେ ସେହି ଆସେ ଏତେ ଦୂର। ସେ ପୁରୁଷ କେମନ୍ତେ ମୁଁ ଛାଡ଼ିବଇଁ ସଖୀ। ପିତା ବୋଲ ନ କଲେ ତ ହୋଇବଇଁ ଦୁଃଖୀ। ଶୁଣି ସଖୀ ବୋଇଲା ଗୋ ଅଟେ ବ୍ୟବହାର। ଏହି ଦୟା ଧର୍ମ ଋତୁ ହୋଇବୁ ଉଦ୍ଧାର। ଦୁଇ କଥା ସଖୀ ସଙ୍ଗେ ବିଚାରିଲା ସେହି। ଗନ୍ଧିନୀକୁ ଡାକି ସବୁ ଗୁପତେ କହଇ। ରତ୍ନ ବୁଦ୍ଧି ସୁଲୋଚନା ଅଙ୍ଗୁଳିରେ ଭାରି। ସେ ଲେଖା ପିଠିରେ ପୁଣି ଲେଖେ ଯତ୍ନ କରି। ସୁଲୋଚନାର ମାଧବ ନିକଟକୁ ପତ୍ର ଲେଖନ। ଲେଖିଲା ଭୋଜମ୍ବୁଦୀପ ବିକ୍ରମ ନନ୍ଦନ। ଧାର୍ମିକ ବିବେକ ଶୋଭା କନ୍ଦର୍ପ ସମାନ। ତୁମ୍ଭଙ୍କୁ କି ସ୍ତ୍ରୀ ରତ୍ନ ଅପୂର୍ବ ଅଟଇ। ମୋହ କଥା ଶୁଣି ଶ୍ରଦ୍ଧା କଲ କାହିଁ ପାଇ। ପିତା ମାତା ଧନ ରତ୍ନ ସମ୍ପତ୍ତି ଛାଡ଼ିଲ। ପ୍ରାଣର ନିରାଶେ ସିନ୍ଧୁ ଲଙ୍ଘିଣ ହୋଇଲ। ମହାରାଜ ହୋଇ ନାଥ କଲ ବିଚାର। ଅଇଲ ମୋ ଠାରେ ସ୍ନେହ କରି ଏତେ ଦୂର। କାଲି ବିଭା ହେବି ପିତା ବର କରିଛନ୍ତି। କୁଶଦୀପୁ ବିଦ୍ୟାଧର ଆସିବ ନୃପତି। ପିତା ବୋଲ ନ କଲେ ଯେ ହେବ ବଡ଼ ଦୁଃଖ। ତୁମ୍ଭଙ୍କୁ ଛାଡ଼ିଲେ ତୁମ୍ଭେ ହୋଇବ ନିରେଖ। ପଡ଼ିଲା ସଙ୍କଟ ମୋତେ ବିପତ୍ତି ଯେ ଘୋର। ଶ୍ରୀ ମଧୁସୂଦନ ଏଥୁ କରିବେ କପାର। ଦୁଇ କଥା ଛାଡ଼ି ବୋଲୁ ଅଛି ମୁଇଁ ଯାହା।
ସାବଧାନ ହୁଅ ନାଥ କହୁଅଛି ତାହା। ରାତ୍ରେ ଆସି ବିଦ୍ୟାଧର ବେଦୀରେ ବସିବ, ମୋର ହସ୍ତେ କୌତୁକ ସୂତ୍ର ବନ୍ଧା ହେବ। ବେଦୀର ଆଗରେ ଆସି ଉଭା ମୁଁ ହୋଇବି, ଉପରକୁ ବାମ ଭୁଜ ଟେକିଣ ରହିବି। ସେ ଭୁଜ ଧରି ଯେ ମତେ ଶୂନ୍ୟ ଘେନି ଯିବ, ନିଶ୍ଚୟ ମୋହର ଭର୍ତ୍ତା ସେ ଜାଣ ହୋଇବ। ଏହି କଥା ମୋହର ଯେ ହେଲା ସ୍ୱୟମ୍ବର, ସାବଧାନ ହୋଇ ତୁମ୍ଭେ ଶୁଣ ନୃପବର। ମୋର ପାଇଁ ତୁମ୍ଭେ ଆସି ଅଛ ସିନ୍ଧୁ ତରି, ତୁମ୍ଭ ପାଇଁ ଏହି କଥା ନିର୍ବନ୍ଧ ମୁଁ କରି। ବିଦ୍ୟାଧର ବେଦୀ ପରେ ବସି ଦେଖୁଥିବ, ତାହା ଆଗୁ ହାତ ଧରି ତୁମ୍ଭେ ମତେ ନେବ। ଏହି କଥା ସତ୍ୟ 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 ମୋଟଇ, ଭୁଜ ଧରି ଶୂନ୍ୟରେ ଯେ ନେବ ଭର୍ତ୍ତା ସେହି। ଏତେ ଲେଖି ଗନ୍ଧିନୀର ହାତେ ଲେଖା ଦେଲା, ସେ ନେଇ ଗୁପତେ ମାଧବକୁ ପଢ଼ାଇଲା। ଲେଖା ପଢ଼ି ଆନନ୍ଦ ଯେ ହେଲା ନୃପବର, ସେଦିନ ରହିଲା ସୁଖେ ଗନ୍ଧିନୀର ଘର। ଆର ଦିନ ସୁଲୋଚନା ମନେ ବିଚାରିଲା, ମାଧବ ସ୍ୱରୂପ ଯାଇ ଦେଖିବି ବୋଇଲା। ସଖୀଙ୍କି ଯେ ଡାକି କହେ ଶୁଣ ମୋ ବିଚାର, ସନ୍ଦେହ ଜନ୍ମିଲା ମନେ କହି ତୋ ଆଗର। ଭର୍ତ୍ତା ବିନା ସଂସାରରେ ସ୍ନେହ ଦ୍ରବ୍ୟ ନାହିଁ, ନ ଦେଖି ବଚନେ ତାକୁ ବରିଲି ଯେ ମୁହିଁ। ଦୂରରେ ଥାନ୍ତେ ଏହା ନ କରି ବିଚାର, ନିକଟରେ ଥାଇ ସେ ତ ନ ଦେଖିଲେ ଅସାର। ଗନ୍ଧର୍ବ କିନ୍ନର ଯକ୍ଷ ଋଷି ଦେବଗଣ, ରାକ୍ଷସ ପିଶାଚ କିବା ଆସି କପଟେଣ। ନିକଟକୁ ଯାଇ ରୂପ ଦେଖିବା ତାହାର, ତେବେ ସେ ସନ୍ଦେହ ମନ ହୋଇଯିବ ଦୂର। ପୋଖରୀକି ସ୍ନାନ କରିବାର ଛଳେ ଯିବା, ମାଧବ ଗନ୍ଧିନୀ ଦ୍ୱାରେ ଦେଖିଣ ଆସିବା। ଏମନ୍ତ ବିଚାରି ସବୁ ସଖୀଙ୍କି ଘେନିଲା, ରାଜମାର୍ଗେ ସୁଲୋଚନା ବାହାର ହୋଇଲା। ଚଉପାଶେ ବେଢ଼ିଛନ୍ତି ସବୁ ସହଚରୀ, ମଧ୍ୟେ ଚାଲି ଯାଏ ଗୁଣା କରର କୁମାରୀ। ତିନି ପୁର ମୋହିନୀ ଯେ ଅପୂର୍ବ ସୁନ୍ଦରୀ, ଦେଖିଲେ ଲୋକଙ୍କ ଦେହେ କନ୍ଦର୍ପ ବିଚାରି। କିବା ସ୍ୱର୍ଗ ବିଳାସିନୀ ମର୍ତ୍ତ୍ୟ ଜାତ ହୋଇ, କେତେ କାଳ ବସି ତାକୁ ଗଢ଼ିଥିଲା ବିହି। ସଖୀ କରେ କର ଦେଇ ଚାଲଇସ ଧୀରେ, ଶୋଭା ପାଉଅଛି ଦାଣ୍ଡ ଦିବ୍ୟନ୍ତୀ ନଗରେ। ମତଳି ପ୍ରାୟ କେଶ କୁଞ୍ଚିତ ଦିଶଇ, ବାନ୍ଧିଛି କବରୀ ତଳେ ଅଳପ ଖସାଇ। ତହିଁରେ ଖଞ୍ଜିଛି କନକର ଚମ୍ପା ମାଳି, କଳା ମେଘେ ଯେ ସନେକ ଝଟକେ ବିଜୁଳି। ଖଞ୍ଜି ଅଛି ବେଣୀ ଜଟ ମଣ୍ଡଳୀ ଆକାର, ଅଳକା ଲଳିତ
मुख दिशई सुंदर कपाଳରେ सिंदूर जे घेनिछि सुंदरी उदेकाळे शोभा जेन्हे भास्कर मंडली भाले ता चंदन अर्ध चंद्र विराजई कस्तूरीर बिंदु तहि मध्यरे शोभई शरद चंद्र मंडल दिशे ता बदन अकलंक चंद्र से गौरव गंजन कंकिम चाहाणी तार अंजन नयन दुई पाख जने देखी होइले उछन रसाणीला तीक्ष्ण सर अटई से बुणी जाहाको बिंधई सेही लोटई धरणी भ्रुलता मदन बाण काम चक्षु स्फुरे दुई पाख जनଙ୍କୁ जे प्रहार से करे तिल पुष्प नासिकाता सुंदर दिशई जड़ाउर बसणी रे मुक्ता शोभा पाई माणिक्य लगाई तही खंजी अछि गुणी देखिले परम जोगी जोग हे बणा सुंदर दिशई बेनी ओष्ठ जे ताहार गौरव गंजई बिंब फल पहलार माणिक्य पराए तार दंत विराजई अल्प हसिले घोर अंधार नाशई बचन कहिले जेने कोकिलर वाणी अमृत बरसे तहु कियवा में दिने हीरा जड़ाउर काप सोहे कर्ण बेनी दिशे ता सुंदर दुई गंडस्थल पुणी कर्णर उपरे शोभा दिशे रत्न फूल कि देवा उपमा तिनी पुरे नाही तुल्य गଳାରେ सुंदर दिशे सुवर्णर सूता ता उपरे बांधी अछि त्रिबळी मुकुता बाहु पद्मनाड़ कोक नदंकर कांति करांगुଳି जवमान सुंदर दिशंती जड़ाउर मुदी तही खंजिछि उपर विस्तारता वक्षस्थल दिशई सुंदर पोहला मुकुता माळ पड़ी अछि तही कि शोभा से पाउअछि पटांतर नाही रसाणीला कद कुंभ शोभास्तन तार नंदन पंकजे जेन्हे पूजित शंकर विचित्र कांचिला पुणी खंजी अछि तही अधर अमृत बसु धरा किश होई काल सर्प प्राय रोमावली मनोहर कामरस कूप गर्भे दिशई सुंदर किबा सर्प नाभि गर्भ काहार होइण कुचगिरी उपरकु जाए विहरण उदर त्रिबळी तार सुंदर दिशई तिने पुर जनकर नयन मोहई मझिता दिशई शोभा डम्बरु आकार देखि गर्भ छाड़ी सिंह रहिला जनर काम सिंहासन जिणी नितंबर स्थली ध्वनि करुछन्ति तही क्षुद्र घंटी माली रत्न ओढ़ी आणी बांधी
ଅଛଇ ପୂର୍ବରେ ପାଟରୂପା ପତ୍ନୀ କିବା ଲୋଟଇ ଭୂମିରେ ଉଲଟ ରମ୍ଭାର ପ୍ରାୟ ଜଗନ ଦିଶଇ ରସାଣିଲା ରତ୍ନସ୍ଥଳୀ ଜିଣି ଶୋଭା ପାଇ ହସ୍ତି ଥୋର ପ୍ରାୟ ଦୁଇ ଭୋଜ ଶୋଭା ତାର କିୟ ବା ଉପମା ଦେବା ମୋହେ ତିନି ପୁର ମରାଳ ଗାମିନୀ ପାଦେ କରଇ ଗମନ ଦିବ୍ୟ ନଗରୀର ଦଣ୍ଡ ଦିଶେ ଶୋଭାବନ ଚରଣେ ତାହାର ଶୋଭା ଅଳଙ୍କାର ରଙ୍ଗ ଚାହିଁଲେ ତପମାନଙ୍କ ତପ ହେବ ଭଙ୍ଗ ବେନି ପାଦେ ଋଣ ଝୁଣୁ ବାଜଇନ ପୁର ଯୁବାଜନ ମାନଙ୍କର ଶବ୍ଦ ଭେଦି ସ୍ୱର ପାଦ ଅଙ୍ଗୁଳିର ମୁଦି ସୁନ୍ଦର ଦିଶଇ ମୁକୁତା ପରାଏ ଶୋଭା ନଖେ ବିରାଜଇ ସୁଲୋଚନା ସୌନ୍ଦର୍ଯ୍ୟ ମୁଁ କହିବଇ କେତେ ଉପମା ଦେବାକୁ ନାହିଁ ତାକୁ ଏ ଜଗତେ ତ୍ରୈଲୋକ୍ୟ ସୁନ୍ଦରୀ ମଞ୍ଚ ପୁରେ ଅବତରୀ ତାକୁ ଦେଖି ନାରୀ ସୃଷ୍ଟି ଧାତା ଅଛି କରି ଗନ୍ଧିନୀ ଦ୍ୱାରେ ସୁଲୋଚନାର ପ୍ରବେଶ ଓ ମାଧବ ସହିତ ସାକ୍ଷାତ ଏବଂ ସଂକେତ ପ୍ରଦାନ ସଖୀ କରେ କର ଦେଇ ଚାଲଇ ସଧୀରେ ପ୍ରବେଶ ହୋଇଲା ଯାଇ ଗନ୍ଧିନୀ ଦୁଆରେ କପଟରେ ସ୍ନାନ କରି ସେ ଯାଉଅଛଇ ଅଭିପ୍ରାୟ ମାଧବକୁ ଦେଖିବାର ପାଇଁ ଦେଖି ସେ ଗନ୍ଧିନୀ ଆସି ବେଗେ ଉଭା ହୋଇ କି କାରଣେ ବିଜେ କରି ଓଇଲା ବୋଲଇ ସୁଲୋଚନା ବୋଇଲା ଯେ ଗନ୍ଧିନୀକୁ ଚାହିଁ ଦେଖିବଇ ମାଧବକୁ ଦିଅ ମତେ କହି ଶୁଣି ସେ ଗନ୍ଧିନୀ ମନେ ହରସ ହୋଇଲା ଖଟରେ ବସିଛି ମାଧବ ଯେ କହିଦେଲା ଦେଖିଲା ସେ ସୁଲୋଚନା ମାଧବର କାନ୍ତି ଦେହର କିରଣ ଦଶ ଦିଗେ ବିରାଜନ୍ତି ଅଳକଙ୍କ ଚନ୍ଦ୍ରମାର ପ୍ରାୟ ମୁଖ ଶୋଭା ସୁନ୍ଦର ଦିଶଇ ଚୂଳେ ସେବତୀର ଗଭା ବିସ୍ତାର ତାବେନି ଚକ୍ଷୁ କର୍ତ୍ତୁକଟଇ ଓଷ୍ଠବିମ୍ବ ଫଳ ଦନ୍ତ ମୁକୁତା ଶୋଭଇ କର୍ଣ୍ଣରେ କୁଣ୍ଡଳ ଗଣ୍ଡ ଦିଶଇ ସୁନ୍ଦର କଣ୍ଠେ ହେମ ମୁକ୍ତା ମାନ ହୃଦୟ ବିସ୍ତାର ଆଜାନୁ ତା ଭୁଜ ଦୁଇ ବାହୁରେ କଙ୍କଣ ଚଳ ପ୍ରଚଳ ହୁଅନ୍ତେ ବାଜେ ଋଣ ଝୁଣ କରାଙ୍ଗୁଳି ପୃଷ୍ଠେ ରତ୍ନ ମୁଦି ବିରାଜଇ ନଖମାନ ମୁକୁତା ପ୍ରାୟ ଏକ ଝଟକଇ ପୃଥୁଳ ବିସ୍ତାର ଶୋଭା ନାଭିତା ଗଭୀର ମଝା ଅତି କ୍ଷୀଣ ଦିଶେ ଡମ୍ବରୁ ଆକାର ଜାନୁ ହସ୍ତି ଥୋର ପଦ୍ମ ଅଙ୍ଗୁଳିତା ଘଞ୍ଚ ଆରକ୍ତ ତଳି ପାଚିହ୍ନ ଦିଶଇ ସୁସଞ୍ଜ ବିଧାତା କରିଛି ତାକୁ ଅତ୍ୟନ୍ତ ଯତନ ଦେଖି କେଉଁ ଯୁବତୀ ଯେ ଧରିବ ଜୀବନ ସୁଲୋଚନା ମାଧବର ରୂପକୁ ଚାହିଁଲା କାମସର ଭେଦି ଅଙ୍ଗ ପୁଲକିତ ହେଲା ହୃଦୟ ବିଦାରେ ଆସି କନ୍ଦର୍ପର ସର ପୁଣି ପୁଣି ସର୍ବାଙ୍ଗକୁ
ଚାହଁ ତାହାର ମନ ଯେ ନୟନେ ଦୁହେଁ ହେଲେ ହେଁ ଏକତ୍ର ଲେଉଟାଇ ଆଣିଲେନ ଆସନ୍ତି ତୁରିତ। ଯେଉଁ ଯେଉଁ ଅଙ୍ଗ ତାର ନୟନେ ପଡ଼ଇ ଆଉ ଅଙ୍ଗ ଦେଖିବାକୁ ବାହାର ନୁହଁଇ। ପରମା ସୁନ୍ଦରୀ ଏକ ଅଙ୍ଗେ ଯେ ତାହାର ଯହିଁ ପଡ଼େ ତହିଁ ଜଳେ ନ ହୁଏ ବାହାର। ମାଧବ ରୂପ ସେ ଦେଖି ମୋହିତ ହୋଇଲା କି କହିବି କଥା ନିଜ ଦେହ ପାଶୋରିଲା। ଅମୃତ ପ୍ରାୟ କୋକିଳ ବଚନ କହଇ ବୋଲେ ମୋର ପୁଣ୍ୟ କରିବାକୁ କେହି ନାହିଁ। କିବା ନିଜ ରୂପେ କାମ ହୋଇଅଛି ଜାତ କିବା ଜାଣି ସ୍ୱର୍ଗ ଇନ୍ଦ୍ର ବସୁଦେବ ସୁତ। ଥର ଥର ହୋଇ ଦେହ ରହିଲା ସ୍ଥକିତ ବଚନ କହନ୍ତେ ତାର ଶୋକ ହେଲା ଜାତ। ବୋଇଲା ଗୋ ସଖୀ ଆଜ ସଫଳ ମୋ ଦିନ ପଦ୍ମପ୍ରାୟ ଶୋଭା ତାର ଦେଖିଲି ବଦନ। କିୟ ବା ଅନନ୍ତନାଥ ଅଟେ ଶଙ୍କର କିବା ଇନ୍ଦ୍ର ବରୁଣ କି ବାୟୁ ଦିବାକର। ପୃଥିବୀରେ ହି ରୂପ ଦେଖା ଶୁଣା ନାହିଁ ଭାଗ୍ୟ ଥିଲେ ଭର୍ତ୍ତା କରି ଲୋଭିବଇ ମୁହିଁ। ଜାଣିଲି ମୋ ପାଇଁ ଧାତା ଅତି ଯତ୍ନ କରି ଗଢ଼ିଅଛି ଭାଗ୍ୟେ ଥିଲେ ହେବି ତୁମ୍ଭ ନାରୀ। ମୋହର ସୁନ୍ଦର ଗୁଣ ବିଧାତା ଦେଖିଲା ସେହି ଅନୁରୂପେ ଜାଣି ତୁମ୍ଭଙ୍କୁ ଗଢ଼ିଲା। ଆଜ ଏହି କଥା ରାଜା ହୋଇଲା ପ୍ରମାଣ ତୁମ୍ଭ ବିନୁ ଆନ ଭର୍ତ୍ତା ନୋହିବ ମୋ ଜାଣ। ଯେଉଁ କଥା ବିଚାର ମୁଁ ପୂର୍ବେ କରିଅଛି ସେ କଥା ବିଚାର ତୁମ୍ଭେ ଥିବ ହେ ଜାଣୁଛି। ଯେତେବେଳେ ମାଧବ ସେ କନ୍ୟାକୁ ଦେଖିଲା କାମସର ଭେଦି ଅଙ୍ଗ ପୁଲକିତ କଲା। ଆସିବାର ଶ୍ରମ ତୋର ସଫଳ ହୋଇଲା ଏ ତୋର ଦର୍ଶନେ ଦିନ ସଫଳ ଗହେଲା। ପୂର୍ବେ ମୁକେ ବଣ ତୀର୍ଥେ ତପ କରିଥିଲି ତୋର ରୂପ ଦେଖି ମୁଁ ଗୋ ସକଳ ପାଇଲି। କିୟ ବା ବିଧାତା ସବୁ ସ୍ତ୍ରୀ ରୂପ ଧରି ଗଢ଼ିଅଛି ତୋତେ କରି ତ୍ରିପୁର ସୁନ୍ଦରୀ। ତୋହର ରୂପ ସୁନ୍ଦର ବାକ୍ୟ ନୁହେଁ କହି 14 ଭୁବନ ମୋହି ଦେଖି ଶୁଣି ନାହିଁ। କି ଉପମା ଦେବା ରୂପ ଗୁଣେ ଜଗଜିତା ସ୍ଥିର ସୃଷ୍ଟି ସଂସାରରେ ଭିଆଇଲା ଧାତା। ହେ ପଦ୍ମଲୋଚନୀ ମୋତେ ଅନୁଗ୍ରହ କର ତୋର ଅନୁରୂପ ଯୋଗ୍ୟ ବିଚାରିଣ ବର। ମୋତେ ଯୋଗ୍ୟ ସୁନ୍ଦରୀ ତୁ ଅଟୁ ଦିବ୍ୟ ସ୍ତ୍ରୀ ଜାଣିଣ ଦଇବ ତାହା ଅଛଇ ବିଚାରି। ତୋର ପାଇଁ ରାଜ୍ୟ ଛାଡ଼ି ସାଗର ଲଙ୍ଘିଲି ଏବେ ତୋ ବଦନ ଚାହିଁ ଦୁଃଖ ପାଶୋରିଲି। ତୋ ରୂପ ଚାହାନ୍ତେ ରକ୍ଷ ନିମିଷ ହରାଇ କେମନ୍ତେ ବଞ୍ଚିବି ତୁଲେ ଉଠିଗଲେ ମୁହିଁ। ବିଧାତା ମନରେ କିବା ଅଛଇ ବିଚାରି ନ ସହିବ ଦେହ ସଖୀ
ବିଚ୍ଛେଦ ତୋହରି। କୃପା ଦୃଷ୍ଟି କର ମୋତେ ଚାହିଁଥାଅ ତୁହି। ଯେମନ୍ତେ ମୋ ଦେହ ପ୍ରାଣ ନିଶ୍ଚଳ ରହଇ। ସୁଲୋଚନା ବୋଲେ ନାଥ ଅଧୈର୍ଯ୍ୟ ନୁହଁ। ତୁମ୍ଭ ବିନା ନର ମୁଁ ନ ଛୁଇଁବି ଦେହ। ଆଜ୍ଞା ଏବେ ଦିଅ ଜମ୍ବୁ ଦୀପଦଣ୍ଡଧାରୀ। ମେଲାଣି ହୋଇଣ ମୁହିଁ ଯିବି ନିଜ ପୁରୀ। କହି ମାଧବ ହସି ହସି ମୃଦୁବାଣୀ। ଯାଅ ବୋଲିବାକୁ ମନ ନାହିଁ ମୋର ପୁଣି। ଯାଅ ବୋଲିବାକୁ ଦଣ୍ଡେ ନ ଆସେ ବଚନ। ଦେହ ନ ସହିବ ମୋର ବିଚ୍ଛେଦ କରୁଣ। ଶୁଣ ସାବଧାନେ ତୁ ଗୋ ପ୍ରାଣର ବଲ୍ଲଭୀ। ଯେ ତୋର ଇଚ୍ଛା ତାହା କର ତୁହି ଭାବି। ତା ଶୁଣି ପରମାନନ୍ଦ ସୁଲୋଚନା ହେଲା। ଦରସିତା ହୋଇ ନିଜ ପୁରେ ବାହୁଡ଼ିଲା। ସଖୀମାନେ ବେଢ଼ିଛନ୍ତି ମଣ୍ଡଳ ଆକାର। ପ୍ରବେଶ ହୋଇଲା ଯାଇ ଆପଣା ମନ୍ଦିର। ମାଧବକୁ ଧାତା ବାମ ହୋଇଲା ତହିଁରେ। କାଳ ନିଦ୍ରା ଘାରିଲା ଯେ ତାହା ନୟନରେ। ପୂର୍ବର ଚର୍ଚ୍ଚିତ ଅଛି ଦୈବ ଭିଆଣ। ସୁଲୋଚନା ବିଚ୍ଛେଦ ଯେ ହୋଇବ ସେ ପୁଣ। ଦୈବ ଭିଆଣ କଥା ଆନକେ କରିବ। ଯହିଁ ଯେଉଁ କର୍ମ ତାହା ଦେଇଥାନ୍ତି ସର୍ବ। ଯେଉଁ ସାଧୁ ଜନେ ଏହା ଶୁଣନ୍ତି ଶୁଣାନ୍ତି। ସବୁ ପାପ ନାଶ ଯାଇ ବୈକୁଣ୍ଠେ ବସନ୍ତି। ଗଙ୍ଗାସାଗର ମହିମା କହିଲେ ନ ସରି। ସ୍ମରଣ ଯେ କରେ ବସେ ବୈକୁଣ୍ଠ ପୁରୀ। ସେ ଗଙ୍ଗାସାଗର ରୂପୀ କପିଳ ଚରଣ। ବିପ୍ର ନୀଳାମ୍ବର ଦାସ ପଶିଲା ଶରଣ। ଇତି ଶ୍ରୀ ପଦ୍ମପୁରାଣେ କ୍ରିୟାଯୋଗସାରେ ହରିଭକ୍ତି ରତ୍ନମାଳା କଥା ପ୍ରବନ୍ଧେ ମାଧବ ଚରିତ୍ରେ ଗଙ୍ଗାସାଗର ମହିମା କଥନେ ନାମ ସପ୍ତମ ଅଧ୍ୟାୟ। ଅଷ୍ଟମ ଅଧ୍ୟାୟ ବିଦ୍ୟାଧର ବରବେଶେ ଆଗମନ। ସୁଲୋଚନା ସହିତେ ବିବାରମ୍ଭ। ଈଶ୍ୱର ଉବାଚ। ଈଶ୍ୱର କହନ୍ତି ତୁମ୍ଭେ ଶୁଣ ଗୋ ପାର୍ବତୀ। ଗଙ୍ଗାସାଗର ମହିମା ଶୁଣି ହୁଅ ମୁକ୍ତି। କାଳ ନିଦ୍ରା ମାଧବର ନୟନେ ଘାରିଲା। ସୁଲୋଚନା ଯାଇ ପୁରେ ପ୍ରବେଶ ହୋଇଲା। ଦିବସ ଯାଇଣ ଯହୁଁ ହେଲା ସନ୍ଧ୍ୟା କାଳ। ହୋଇଲା ସୁଲୋଚନାର ବିବାହ ସୁଫଳ। କୁଶଦୀପ ଚାରୁ ମନୋହର ରାଜସୁତ। ବିଦ୍ୟାଧର ବୋଲି ନାମ ଅଟେ ତା ବିଦିତ। ଯୁବା ଯେ ସୁନ୍ଦର ରୂପ ବର ବେଶ ଧରି। ପ୍ରବେଶ ହୋଇଲା ଗୁଣା କର ରାଜପୁରୀ। ମଙ୍ଗଳ ମହୁରୀ ନାନା ବାଦ୍ୟ ବଜାଇଣ। ସନ୍ଧ୍ୟାକାଳେ ପ୍ରବେଶ ସେ ହସ୍ତରେ ଚଢ଼ିଣ। ଦୀପାବଳି ଦିହୁଡ଼ି ଯେ ସୈନ୍ୟ ବହୁତ। ଗଜ ଶଙ୍କର ଧ୍ୱନି ଶୁଭେ ଅପ୍ରମିତ। କେଉଁଠାରେ ନାଚ ଗୀତ କୌତୁକ ହୋଇ। ଘୋର ଶବଦରେ ପ୍ଲକ୍ଷ ଦୀପ ଉଛୁଳଇ। ସୁବର୍ଣ୍ଣ ସଂଯୁକ୍ତ ରଥ ପତାକା ସୁନ୍ଦର। ହୁଳହୁଳି ଶୁଭେ ରାଜ ନବର ଭିତର। ନିର୍ମଳ ଚନ୍ଦ୍ରମା ଶୂନ୍ୟ ହୋଇଲା ପ୍ରକାଶ।
ଦୀପ୍ତ ତାରା ମାନେ ଶୋଭା ପାଇଲେ ଆକାଶ, ହସ୍ତରେ ମଙ୍ଗଳ ସୂତ୍ର ବାନ୍ଧି ବିଦ୍ୟାଧର, ଶୁଭ ଲଗ୍ନେ ବସିଲେ ସେ ବେଦୀର ଉପର, ବେଦୀରେ କଳସ ଥୋଇ ବ୍ରାହ୍ମଣ ପୂଜନ୍ତି, ଉଚିତ ବିଭାର ପାଠ ସକଳେ ପଢ଼ନ୍ତି, ବାନ୍ଧିଣ ମଙ୍ଗଳ ସୂତ୍ର ସୁଲୋଚନା କରେ, ପ୍ରବେଶ ହୋଇଲା ଆସି ବେଦୀର ଉପରେ, ଗୁଣାକର ରାଜା ଅଛି ବେଦୀର ଉପରେ, ସବୁ ରାଜା ସଭା କରି ଅଛନ୍ତି ତହିଁରେ, ସୁଲୋଚନା ବିଚାରିଲା ଆପଣା ମନରେ, ଯାହା ବିଚାରିଛି ତାହା କରିବି ଏଠାରେ, ମାଧବକୁ ଯାଇ ମୁହିଁ କରିଛି ସଂକେତ, ଧରି ନେଇ ବସାଉ ସେ ଅଶ୍ୱବାମ ହସ୍ତ, ଏତେ ବୋଲି ବାମ କର ସୈନ୍ୟକୁ ଟେକିଲା, ବିଦ୍ୟାଧର ଆଗେ ଉଭା ହୋଇଣ ରହିଲା, ଜାଣିଣ ସଂକେତ କାଳ ଗନ୍ଧ ନିଜେ ଯାଇ, ଶୋଇଥିଲା ମାଧବକୁ ଖଟୁ ଯେ ଉଠାଇ, କାଳ ନିଦ୍ରା ଘାରି ଅଛି ନାହିଁ ତାର ଚେତା, ଡାକି ଡାକି ରହିଲା ସେ ଗନ୍ଧିନୀ ବନିତା, କୌଣସି ମତେ ନିଦ୍ରା ଭଙ୍ଗତା ନହିଲା, ବିଷାଦେ ସେହି ଗନ୍ଧିନୀ ଦେବସୁ ମରିଲା, ବୋଇଲା ଓ ଭାଗ୍ୟବନ୍ତ ଅଟେ ହୁପୁଣ, ସିନ୍ଧୁ ପାରି ଆସିବାର ହେଲା କାରଣ, କନ୍ୟାର ସଂକେତ କାଳ ହୋଇଲା ଆସି, ଏହି ହୀନ ଭାଗ୍ୟ କର୍ମେ ନିଦ୍ରା ଅଛି ଗ୍ରାସୀ, ଜାଣିଲି ଅବଶ୍ୟ ୟାର ଅଟେ ହୀନ କର୍ମ, ଅମୂଲ୍ୟ କନ୍ୟା ରତ୍ନକୁ ଘେନି ଯିବ ଆନ, ଧନ୍ୟଦାତା ଯେବେ ଏହା ବିଚାରି ନଥିଲା, କିମ୍ପା ସିନ୍ଧୁ ପାରି କରି ଏହାକୁ ଆଣିଲା, ଗୁଣବନ୍ତ ସୁନ୍ଦର ଏ ରାଜାର କୁମର, ଏଡ଼େ ପାପ କର୍ମ ପୁଣ ଅଛଇ ଏହାର, ବିଦ୍ୟାବନ୍ତ ରୂପବନ୍ତ ସବୁ ପୁରୀ ଥାଇ, କର୍ମହୀନ ହେଲେ ପ୍ରାଣୀ ସବୁ ନାଶ ଯାଇ, କର୍ମହୀନ ହେଲେ ପ୍ରାଣୀ ଯେବେ ସିନ୍ଧୁ ପାରି, ତେବେ ହେଁ ତାହାର ମନୋରଥ ଯେନ ପୁରୀ, ବନ ଅଗ୍ନି ଭଏ ଜଳେ ପଦ୍ମ କଲା ବାସ, କର୍ମହୀନ ସେହି ପୁଣି ହେଳେ ଗଲା ନାଶ, ବନସ୍ତରେ ଥିବା ମୃଗ ବ୍ୟାଧ ଭୟ ପାଇ, ଚନ୍ଦ୍ରରେ ଲୁଚିଲା ରାହୁ ତହିଁରେ ଗ୍ରାସଇ, ଅରଣ୍ୟ ଶବର ଭୟ ପାର ହୋଇଗଲା, ରାହୁର ଦନ୍ତରେ ପଡ଼ି ଦଳିତ ହୋଇଲା, କର୍ମହୀନ ଲୋକର ଯେ ନୁହଁ କୁଶଳ, ଯେତେ ସେ ଉଯୋଗ କଲେ ହୁଅଇ ବିଫଳ, ଲୋଭିଲା କନକ ନିଧି ଘେନି ଗଲାନ, ସମୁଦ୍ରରେ ପଶି ଏହୁ ନ କଲାଟି ସ୍ନାନ, ଧନ୍ୟ ସେ ବିଧାତା ଧନ୍ୟ ବଡ଼ ପ୍ରଭୁ ସେହି, ଯେ ତାହାର ମନେ ଥାଇ ଅବଶ୍ୟ ହୁଅଇ, ଏତେ ବୋଲି ଗନ୍ଧିନୀ ଯେ ଲେଉଟି ଅଇଲା, କାଳ ନିଦ୍ରା ଘାରି ଅଛି ରାଜା ନ ଉଠିଲା, ଗନ୍ଧିନୀ ବଚନ ଶୁଣି ପ୍ରଚେଷ୍ଟା ବିଚାରି, ମାଧବ ଶୋଇଛି ମୁହିଁ କନ୍ୟା ନେବି ହରି, ମୃତ ପ୍ରାୟ ଶୋଇଛି ଯେ ଡାକ ନ ଶୁଣିଲା, କନ୍ୟାର ସଂକେତ କାଳ ଯାଉଛି ବୋଇଲା, ସିନ୍ଧୁ ପାରି ହୋଇ ବ୍ୟର୍ଥେ ଅଇଲା ଏଠାକୁ, କର୍ମହୀନ ଏହି ଆନ ନେବ ଯେ କନ୍ୟାକୁ,
ଭଦାସକୁ ଆରୋହି ମୁଁ ଶୂନ୍ୟ ମାର୍ଗେ ଯିବି। ତ୍ରୈଲୋକ୍ୟ ସୁନ୍ଦରୀ କନ୍ୟା ରତ୍ନ ମୁଁ ପାଇବି। ସୁନ୍ଦରପଣରେ ରହି ପାଇଲଇଁ ଦୁଃଖ, ଏ କନ୍ୟାକୁ ଲୋଭିଲେ ମୁଁ ପାଇବି ଯେ ସୁଖ। ପ୍ରଚେଷ୍ଟା କର୍ତ୍ତୃକ ସୁଲୋଚନାର ହରଣ। ଏମନ୍ତ ବିଚାରି ଗଲା ମାଧବ ପାଶକୁ, ପାଦ ଚିପି ବହୁତ ସେ ଡାକିଲା ତାହାକୁ। ନ ଶୁଣିଣ ନିଦ୍ରାରେ ସେ ହୋଇ ଅଚେତନ, ଭଦ୍ରାସ ପିଠିରେ ବସିଗଲା ସେ ବହନ। ଶୂନ୍ୟ ଯାଇ ସେ ଦେବୀର ନିକଟେ ମିଳିଲା, ବାମ ଭୁଜ ଟେକି ଅଛି କନ୍ୟାକୁ ଦେଖିଲା। ଆକର୍ଷି ଧରିଣ ତାକୁ ଶୂନ୍ୟ ଟେକି ଆଣି, ଭଦ୍ରାସ ପିଠି ଉପରେ ବସାଇଲା ପୁଣି। ପ୍ରଚେଷ୍ଟା ଆନନ୍ଦ ହୋଇ ଅଶ୍ୱକୁ ପିଟିଲା, ସେହି କ୍ଷଣି ଯାଇଣ ସେ ଆକାଶେ ଉଠିଲା। ରାତ୍ର ପାହୁଁ ଆଦିତ୍ୟ ଯେ ହେଲେ ଉଦୟଗିରି, ପ୍ରବେଶ ହୋଇଲା ଅଶ୍ୱ ଯାଇ କାଞ୍ଚିପୁରୀ। ପ୍ରଚେଷ୍ଟା ନିର୍ଜନ ସ୍ଥାନେ ଅଶ୍ୱକୁ ରଖିଲା, କନ୍ୟା ରୂପ ଦେଖି କାମେ ଆରତ ହୋଇଲା। ବୋଇଲା ସଜନୀ ଏହି କାଞ୍ଚି ନାମେ ପୁରୀ, ଚାରି ପାଖେ ସିନ୍ଧୁ ଯାକୁ ଅଛଇ ଆବୋରି। ମାଧବ ସଂକେତ ତୋତେ ଯାହା କରିଥିଲା, କାଳ ନିଦ୍ରା ଗ୍ରାସିଲା ସେ ଆସି ନ ପାରିଲା। ପ୍ରଚେଷ୍ଟା ଚାକର ମୁହିଁ ଅଟଇ ତାହାର, ଆଣିଲି ଅଶ୍ଵେ ବସାଇ ଭୁଜ ଧରି ତୋର। ବିଦ୍ୟାଧର ବସିଥିଲା ବେଦୀର ଉପରେ, ତୋତେ ତୋଳି ଆଣିଲି ମୁଁ ଧରି ସ୍ୱହସ୍ତରେ। ଯେ ତୋର କର୍ମରେ ଥିଲା ପ୍ରାପତ ହୋଇଲା, କେବେ ହେନୁ ହୋଇଆନ ଦଇ ବୋଲିଲା। ଏବେ ସେ କଥାକୁ ସଖୀ ଶୋଚନା ନ କର, କାମ ସମୁଦ୍ରରୁ ସଖୀ ଉଦ୍ଧରିଲ ଧର। ଦେଖି ତୋତେ କାମ ଅଗ୍ନି ହୃଦୟ ଦହଇ, ଉଚ୍ଚ କୁମ୍ଭ ରସ ଦେଇ ରଖ ମୋତେ ତୁହି। କାମ ବସାଇ ବାସର ଘାରଇ ହୃଦୟରେ, ଅଧରୁ ଅମୃତ ଦେଇଲି ଭାତା ବେଗରେ। ଏତୋହର ମୁଖ ପଦ୍ମ ବିକଶି ଦିଶଇ, ମଧୁପାନ କରିବଇ ଭୃଙ୍ଗ ରୂପେ ମୁହିଁ। ଏତୋହର ବିରହରୁ କରେ କାମ ଜୋର, ଅମୃତ ବଚନ କହି ତାହା ଶାନ୍ତି କର। ବେନି ଭୁଜେ ଆଲିଙ୍ଗନ କର ସଖୀ ମୋତେ, ନହିଲେ ନ ରହେ ପ୍ରାଣ ମୋର ହୃଦଗତେ। ରତି ଦେଇ ଜିଣି ମୋତେ ବାସ ତୁହି କର, ତୋ ପାଦେ ସର୍ବଦା ହୋଇଥିବି ମୁଁ କିଙ୍କର। ମୋତେ ନିରାଶ କରିବୁ ଯେବେ ସଖୀ ଜାଣ, ମୁହିଁ ମଲେ ହତ୍ୟା ଦୋଷ ଲାଗି ବଟି ପୁଣ। ଏ ନିର୍ଜନ ସ୍ଥାନ ତୁହି ଯୁବା ସୁକୁମାରୀ, ମୁଁ ଯୁବା ପୁରୁଷ ମନ ପାରିବି କି ଧରି। ଏତେ କହି ସୁଲୋଚନା ପାଦେ ସେ ପଡ଼ିଲା, ରତି ଦେଇ ସଖୀ ପ୍ରାଣ ରଖ ବୋଇଲା। ଶୁଣି ସୁଲୋଚନା ଜ୍ଞାନ ହରାଇଲା ତହିଁ, ବୁଡ଼ିଲା ସୁନ୍ଦରୀ ଶୋକ ସମୁଦ୍ରରେ ରହି। ବୋଇଲା ହୋ ମୂଢ଼ ଏକି କର୍ମ କଲା ମୋତେ, ପିତାର ଅବଜ୍ଞା ଫଳ ଫଳିଲା ତୁରିତେ। ଧିକ ମୋର ପଞ୍ଚ ପ୍ରାଣ କିମ୍ପାଇଁ ନ ଗଲା, ଏହା ଯେ ଦଇବ ମୋ କପାଳେ ଲେଖିଲା।
ସୁବର୍ଣ୍ଣ ପୁଷ୍ପ ହୋଇଣ ଅଗାଡ଼ି ହୋଇଲି। ହୋଇ ରାଜପତ୍ନୀ ଯୋଗ୍ୟ ଚାକର ଲଭିଲି। ବିଦ୍ୟାଧର ମାଧବ ତ ଦୁହେଁ ରାଜସୁତ। ତାହା ଛଡ଼ାଇ ଦଇବ କଲା ଏଡ଼େ କୃତ୍ୟ। ଧନ୍ୟ ଧନ୍ୟ ବଳବନ୍ତ ଦଇବ ଅଟଇ। ତାହାର ଯେ ମନେ ଥାଇ ସେ ତାହା କରଇ। କାହିଁ ମାତା ପିତା କାହିଁ ରାଜ୍ୟ ଭାଇ ବର। ଧିକ ସେ ଦଇବ କର୍ମ କଲା ଏତେ ଦୂର। ନ ଜାଣି ସଂସାରେ ଜନ୍ମି ଗର୍ବ ଯେ କରଇ। କୁଠାରେ ଗର୍ବ ବୃକ୍ଷକୁ ବିଧାତା ଛେଦଇ। ଗର୍ବ କରିଥିଲି ହେବି ମାଧବ ଯେ ମୋର। ଦଇବ ନାସିଲା ତାହା ହେଲି ଏତେ ଦୂର। ରାଜପୁତ୍ରୀ ହୋଇ ରାଜପୁତ୍ର ନ ଲଭିଲି। ଜମ୍ବୁଦ୍ୱୀପ ସୁଖେ ଭୋଗ କରିବି ବୋଇଲି। ଏକଥା ବିଧାତା ଲେଖିଥିଲା ମୋ କର୍ମର। ରାଜଜେମା ହୋଇ ଭୋଗ୍ୟ ହେଲି ଚାକରର। ମନେ ବିଚାରିଲା ଏବେ କେମନ୍ତ କରିବି। ଏ ଘୋର ସଙ୍କଟ କେଉଁ ରୂପେ ପାରି ହେବି। ପୁଣି ବିଚାରିଲା ଏହି ଚିନ୍ତା ଅକାରଣ। ବିପତ୍ତିରେ ଧୈର୍ଯ୍ୟ ଧରିବା ବଡ଼ପଣ। ଅଧୈର୍ଯ୍ୟ ହୋଇବ ଯେ ବଡ଼ ବିଚାର। ସୁବିଚାର କଲେ ହେବ ସେ ବିପତ୍ତି ଦୂର। ସାଧୁଜନ ମାନେ ଶାସ୍ତ୍ର ମତେ କହିଛନ୍ତି। ନାରାୟଣ ସୁମରିଲେ ଖଣ୍ଡଇ ବିପତ୍ତି। ବିଷ୍ଣୁ ମଧୁସୂଦନ ହେ ପ୍ରଭୁ ଭାବଗ୍ରାହୀ। ଏହି ଘୋର ବିପତ୍ତିରୁ କର ମୋତେ ତ୍ରାହି। ବିଷ୍ଣୁ ସୁମରନ୍ତେ ଜ୍ଞାନ ଉଦୟ ହେଲା ତାର। କପଟ ବଚନ କହି ଏଥୁ ହେବି ପାର। ଧୈର୍ଯ୍ୟ ଧରିଣ ଗୁଣା କରର କୁମାରୀ। କୋମଳ ବଚନ କହେ ପ୍ରଚେଷ୍ଟାକୁ ଧରି। ବୋଇଲା ପ୍ରଚେଷ୍ଟା ଶୁଣ ମୋହର ବଚନ। ତୋ ବିନୁ ଏଥେ ମୋର କେହି ନାହିଁ ଆନ। ରାଜ ପିତା ମାତା ଭର୍ତ୍ତା ସକଳ ଛାଡ଼ିଲି। ତୋହର ସଙ୍ଗତେ ଏବେ ଦୂରକୁ ଅଇଲି। ତୁହି ପିତା ମାତା ଭର୍ତ୍ତା ମିତ୍ର ତୁହି ପୁଣ। ତୁହି ମୋ ପାଳକ ବନ୍ଧୁ ହୃଦର ଭୂଷଣ। ତୋହ ବିନୁ ଆନ ଗତି ନାହିଁ ଯେ ମୋହର। ଯାହା ମୁଁ କହେ ପ୍ରଚେଷ୍ଟା ଅବଧାନ କର। ଜାଣ ଏ ସଂସାର ହୁଏ ଧର୍ମେ ଆତ ଜାତ। ଧର୍ମକୁ ଛାଡ଼ିଲେ ପ୍ରାଣୀ ହୁଏ ନର୍କ ପ୍ରାପ୍ତ। ଦେଖ ମୋରା ଯଦୁହିତା ଅବିବାହୀ ନାରୀ। ଭୋଗ କର ମୋତେ ତୁହି ବିଭା ବିଧି କରି। ଯେବେ ମୋ ବୋଲନ କରି ବଳେଣ ହରିବୁ। ମୁହିଁ ନାଶ ଯିବି ତୁହି ନର୍କରେ ପଡ଼ିବୁ। ବେଦୋକ୍ତ ବିଧିରେ ବିଭା ବିଧି ଯେ ସାରି। ସୁଖେଣ ବିହାର କର ନେଇ ନିଜ ପୁରୀ। ମନେ ବିଚାରିଲା ଏ ମୂର୍ଖକୁ ବୁଝାଇଣ। ଅନ୍ତର ମୁଁ ହୋଇ ଯିବି ଅଶୋକୁ ଚଢ଼ିଣ। ଏ ଛାର ପାମରକୁ କିମ୍ପା ଦେହ ଯେ ଦେବି। ମାଧବକୁ ନ ପାଇଲେ ଜୀବନ ଛାଡ଼ିବି। ଅନ୍ତରେ ନିଷ୍ଠୁର ବାହ୍ୟ କୋମଳ କରିଣ। ବଦରି ଫଳର ପ୍ରାୟ କହି ବଚନ। ସୁବୁଦ୍ଧି ପଣ୍ଡିତା ଗୁଣା କରର କୁମାରୀ। ଏଡ଼େ ବିପତ୍ତିରେ କହେ ଧୈର୍ଯ୍ୟକୁ ଧରି।
ମୂଢ଼ ସେ ପ୍ରଚେଷ୍ଟା ତାହା ଜାଣି ନ ପାରିଲା। ବିଭା ହେବି ବୋଲି କରି ସନମତ କଲା। ଶୁଣି ସୁଲୋଚନା ତହୁଁ ଆନନ୍ଦ ହୋଇଣ, ହାତରୁ କାଢ଼ିଲା ବେଗେ ସୁବର୍ଣ୍ଣ କଙ୍କଣ। ବୋଇଲା ଏ ରତ୍ନ ଘେନି ଏ ନଗରକୁ ଯାଇ, ବିଭା ସଞ୍ଚା ଘେନି ଆସ ବିଭା ହୁଅ ତୁହି। ନବୀନ ମୁକୁଟ ଗନ୍ଧ ପୁଷ୍ପଝିନ ବାସ, ଏକାଞ୍ଚି ନଗରରୁ ବେଗେ କିଣି ଘେନି ଆସ। ଏଠାରେ ଅଛଇ ମୋହି ବିଳମ୍ବ ନ କର, ବିଭା ବିଧି ସାରି ଭୋଗ କରିନିଅ ଘର। ପ୍ରଚେଷ୍ଟା ତା ମାୟା କଥା ଜାଣି ନ ପାରିଲା, ଆନନ୍ଦ ହୋଇଣ ସୁନା ଖଡୁ ଘେନି ଗଲା। ସୁଲୋଚନା ସୁବିଚାର କରଇ ମନରେ, ଏ ପ୍ରଚେଷ୍ଟା ଗଲା ମୋର କପଟ ବୋଲରେ। କାଞ୍ଚି ନଗରରୁ ବିଭା ସଞ୍ଚାମାନ ଆଣି, ଏବେ କି କରିବି ଧାତା ବିଚାରିଛି ପୁଣି। ଯେବେ ମୋତେ ସୁପ୍ରସନ୍ନ ହେବେ ଦେବ ହରି, ତେବେ ମୁହିଁ ଏ ସଙ୍କଟୁ ହୋଇଯିବି ପାରି। କି ବୁଦ୍ଧି କରିବି ଏବେ କେଣିକି ମୁଁ ଯିବି, କେଉଁ ପରି ମାଧବ ଭେଟ ମୁଁ ଯେ ପାଇବି। ଏଠାରେ ରହିଲେ ମୋର ନାହିଁ ଯେ କୁଶଳ, ପ୍ରଚେଷ୍ଟା ହୋଇଲେ ପୁଣି କରିବ ଜଞ୍ଜାଳ। ସେ ନ ଆସୁ କେମନ୍ତେ ମୁଁ ଏଠାରୁ ଯିବଇଁ, ମନୋଭାବ ବାହନ ମୋ ସଙ୍ଗରେ ଅଛଇ।